ଧୂପ ଫୁପ ଲଗେଇକିରି ଆରମ୍ଭ କରିବାକୁ ପଡ଼ିବ। ତିନିଟା କିଏ ଲଗଉଛୁ? ଗୋଟାଏ ଧୂପ ଚଳେଇବା, କାରଣ ପଇସା ପତ୍ର ଏପର୍ଯ୍ୟନ୍ତ ଆସିନି। ଇଏ ଖାଲି ଆଙ୍ଗୁଳିଏ ଖଣ୍ଡେ ଜଳିଥିବ, ମୁଁ ନିଭେଇଦେବି କାଲି ଏହାକୁ ନଗେଇ। ଓଂ କିଡ଼ନାପ କମ୍ପାନାଏ ହ ହ ସ୍ୱାହା, ଓଂ ଚିଆରାୟ ସ୍ୱାହା, ବୋସଙ୍କ ଚିଆରାୟ ସ୍ୱାହା, ଓଂ କିଡ଼ନାପ କମ୍ପାନାଏ ହ ସ୍ୱାହା, କିଡ଼ନାପାୟ ସ୍ୱାହା, କିଡ଼ନାପ କମ୍ପାନାୟ ସ୍ୱାହା, ଅର୍ଥିକ ରୋଜଗାରାୟ ସ୍ୱାହା ସ୍ୱାହା ସ୍ୱାହା, ଗ୍ୟାସ ବକ୍ସ ଖାଲି ଆୟ ହ ସ୍ୱାହା। ଦଶ ପଇସାଟା ପଡ଼ିଛି ତିନି ବର୍ଷ ହେଲାଣି, କିଛି ଗୋଟା କିଛି ଲାଭ ହେଉନି, କେହି ଏପର୍ଯ୍ୟନ୍ତ ଆସିବାର ନାହିଁ ଷ୍ଟାଫ ମାନେ। ଚିଆର ଆୟ ସ୍ୱାହା, ବେଞ୍ଚ ଆୟ ସ୍ୱାହା, ସଫା ଆୟ ସ୍ୱାହା। ଓଂ ଓଂ ପ୍ରଭୁ, ଏଇ ଆମର ଆଟେଣ୍ଡାନ୍ସଟା ଦେଇଦିଅ, ଆଟେଣ୍ଡାନ୍ସଟା ଦେଇଦିଅ। ୱେଲକମ୍ ୱେଲକମ୍, ଆଉ ଟିକେ ବେଳାବେଳି ଆସ, ବୁଝିଲା? ଏତେ ଡେରି କଲେ ହବ। ତମେ କ'ଣ ଏଇ ସିଟ୍ରେ ବସିଛ? ଇନଚାର୍ଜ ବସ୍, ଯେପର୍ଯ୍ୟନ୍ତ ବସ୍ ଆସିନାହାନ୍ତି ସେପର୍ଯ୍ୟନ୍ତ ମୋତେ କମ୍ପାନୀ ସମ୍ଭାଳିବାକୁ ପଡ଼ିବ। ତାପରେ ତାର ଯେଉଁ ଜୀବନ ଆଉଜି ଯାଉଛି, କୋଉ ମୁହୂର୍ତ୍ତରେ ସେ ମରିଗଲେ ପୁଣି କମ୍ପାନୀଟା ମୁଁ ଆଗକୁ ନେବି ନା ନାହିଁ? ସିଟ୍ ଡାଉନ୍। ହଉ ସାର୍, କୋର୍ଟଟା ଖୋଲି ଦେଉନାହାନ୍ତି, ଜଣାବ। ଖଣ୍ଡାଟାକୁ ଟିକେ ପୂଜା କରିଦେବା। ଓଂ ଖଣ୍ଡାୟ ନମଃ, ଓଂ ଛୁରିଆୟ ନମଃ। ସାର୍ ଆପଣଙ୍କୁ ଓଂ ବସାୟ ନମଃ। ଆବେ ମୁଁ ବଞ୍ଚିଛି, ବଞ୍ଚିଲେ କ'ଣ ହେଲା? ମୋର ଭକ୍ତି ଅଛି ବୋଲି ମୁଁ ପୂଜା କଲି। ଶୁଣ, ସିଟ୍ ଡାଉନ୍। ୟେସ୍ ସାର୍। କ'ଣ ମୋ ଆଉ ମୋ କାନ୍ଧରେ ବସୁନୁ? ଆଜ୍ଞା। ଆଚ୍ଛା, ତାର ବଲ୍ ବେରିଂ ଖରାପ ଅଛି, ଏତେ ଘୁରନ୍ତୁନି ସାର୍। ଶୁଣ, ବର୍ତ୍ତମାନ ଗୋଟେ ସମସ୍ୟା ହେଉଛି, ଆମେ ଯେଉଁ କିଡ଼ନାପ୍ କରିବା କି କାହାକୁ ଫୋନ୍ କରିବା, ଆମ ଭଏସ୍ ସୁଟ୍ କରୁନି, ମାନେ କେହି ଆମକୁ ଡରୁନାହାନ୍ତି। କ'ଣ କରିବା? ମୋତେ ଟେନସନ୍ ସେଇଟା। ଗ୍ରେଟ୍ ଭଏସ୍ ନା? ହଁ ଭାଇ, ମୁଁ ଟିକେ ଟ୍ରାଏ କରିବି। ପିଲାଟାକୁ ଉତ୍ସାହିତ କର ଭାଇ, ମୁଁ ଠିଆ କରୁଛି, ହେଲେ ମୋର ବାହାରି ଅପ୍ଲୋଡ଼। ତା ନା କୁଳମଣି ନା? କୁଳମଣି ସେ ଝିଅ ହଉ, ଚନ୍ଦ୍ରମଣି, ତମ୍ପମଣି। ହ୍ୟାଲୋ କୁଳମଣି, କୋଉଠି ଅଛୁ? ମାରିବିକିରେ ବନ୍ଦ କର ବସ୍, ନିଜେ ଦେଖନ୍ତୁ ସେ ଯେମିତି ହଉଛି। ମତେ ଲାଗୁଛି ଦଇତାରୀ ପଣ୍ଡା ତଣ୍ଟି ଉପରେ ଗୋଟେ ଟ୍ରକ୍ ଅଧା ଚଢ଼ିଯାଇଛି। ମତେ ଲାଗୁଛି ମାନେ ଯେମିତି ଖଣ୍ଡଗିରିରେ ଗୋଟେ ମାଙ୍କଡ଼ ବସି ବାଦାମ ଖାଇ ଖତେଇ ହଉଛି। ଆଉ କ'ଣ କରିପାରିବୁ? ଆଉ କ'ଣ? ଶାହରୁଖ ଖାନ। ଶାହରୁଖ ଖାନ? ଶାହରୁଖ ଖାନ ନା ମୁଳା ଖାନ? କରି ଦେଖିଲୁ କୁଳମଣି? ଇଏ ଯେମିତି ହଉଛି ମାନେ ଚେଁ ଚେଁ ହଉଛି, ମତେ ଲାଗୁଛି ଯେ ଗୋଟେ ଛୋଟ ଛୁଆ ଯେମିତି ତା ବେବି ଫୁଡ୍ ପାଇନି କି ତା ମା କ୍ଷୀର ଦେଇନି, କୁଆଡ଼େ ପଳେଇଛି, ସେଗୁଡ଼ା କାନ୍ଦୁଛି। ଗୋଟେ ଛେଳି ଯେମିତି ଧୂପ ଧରି ଚୋବେଇ ଦେଇଛି, ତା ତଣ୍ଟିରେ ନାଗିଛି। ଠିକଟା ଗୋଟେ କର, ଠିକଟା କର, ହଉନି, ଠିକ କର। ଫାଇନାଲ କୁଳମଣି, ଏ କୁଳମଣି ଆଉ ଗୋଟା ଦେଖ, ରୋଗୀଟା ତାକୁ ସର୍ଦ୍ଦି କାଶ ହେଇଛି। ବସ୍, ପେସେଣ୍ଟ ନୁହଁ, ପେସେଣ୍ଟ ବେଡ଼ରେ ଶୋଇଛି, ତା ସାଲାଇନ୍ କି ଛିଣ୍ଡେଇ ନେଇ ପଳେଇଛି। ଆ କିଛି ଜାଣିନି କହିଲା, କୁନ୍ଥେଇକିରି ମୁଁ ସବୁ କରିଦେବି। ତମେ କ'ଣ ଯେ କିଛି କହୁନ, ଏମିତି କଥାବାର୍ତ୍ତା କଲେ ତ ମୁଁ ଛାଡ଼ିବିନି। କହୁଛି କ'ଣ ମୋତେ କହିବୁ ତୁ? ଇଏ ଏଇଟା ପୁରେଇ ଦେବି, ଜାଣିଛ ନା ନାହିଁ? ତୋର କେତେ ତାକୁ ଦେଖିଲେ ତୁ ମୂର୍ଛା ହେଇଯିବୁ, ଏଇଟା ପୁରେଇ ଦେବୁ। ହଁ ମୋତେ ଚିହ୍ନିନୁ, ମୁଁ ମହାରାଗି, ଟେବୁଲ ଉଠେଇକିରି ବାଡ଼େଇବି। କ'ଣ କ'ଣ କ'ଣ? ଆରେ ହେଇ, ତୁ ମୋତେ ଭାବୁଛୁ କ'ଣ? ରୁହ ଭାଇ, ରୁହ।